प्रेज द लॉर्ड हालेलुया। तो यीशुଙ୍କର ଲୋକମାନେ ଦେଖନ୍ତୁ ଲୋକମାନେ ଦୁନିଆ ଅନେକ ଲୋକ ଏପରି ଅଛନ୍ତି ଯୀଶୁଙ୍କର ଗ୍ରହଣ କରୁନାହାନ୍ତି ସେମାନେ କୋଉଠି ଚାଲନା ମିଳୁଥିବ ବୋଲି ତାଙ୍କର ପଛରେ ଧାଉଁଛନ୍ତି କି ନାହିଁ ଯିବା ପଥରେ ସେମାନେ ଯୀଶୁଙ୍କର ଗ୍ରହଣ କରୁନାହାନ୍ତି ଯୀଶୁଙ୍କ ପଛକୁ ଯାଉନାହାନ୍ତି ଯିବା ପୂର୍ବରୁ ଇମ୍ପୋର୍ଟାଣ୍ଟ ଲୋକମାନଙ୍କ ପଛରେ ଥିବା ଇମ୍ପୋର୍ଟାଣ୍ଟ ଯୀଶୁଙ୍କର ଅନୁଗମନ କରିବା ଇମ୍ପୋର୍ଟାଣ୍ଟ ପ୍ରେଜ ଦ ଲର୍ଡ ହାଲେଲୁୟା। ସେମାନେ ଯୀଶୁଙ୍କର ଅନୁଗମନ କରନ୍ତି ସେମାନେ ଅନ୍ଧକାରରେ ରହନ୍ତି ନାହିଁ ସେମାନେ ଆଲୋକରେ ପ୍ରକାଶିତ ହୁଅନ୍ତି ପ୍ରେଜ ଦ ଲର୍ଡ ହାଲେଲୁୟା। ଦେଖନ୍ତୁ କାହା କହୁଛନ୍ତି କେତେ ବଡ଼ ଘଟଣା ଯେତେବେଳେ ଯୀଶୁ ଖ୍ରୀଷ୍ଟ ତାଙ୍କର ଶିଷ୍ୟମାନେ ଆଉ ପାହାଡ଼ ହୋଇ ଆସିଲେ ସେତେବେଳେ କହୁଛନ୍ତି କ'ଣ ବୋଲି କହୁଛନ୍ତି ମୁଁ ଜଗତର ଜ୍ୟୋତି ପ୍ରେଜ ଦ ଲର୍ଡ ହାଲେଲୁୟା। କେତେ ଲୋକ ବିଶ୍ୱାସ କରୁଛନ୍ତି ଯୀଶୁ ଖ୍ରୀଷ୍ଟ ଜଗତର ଜ୍ୟୋତି ଅଟନ୍ତି ସମସ୍ତେ ଯଦି ଆମେ ଯୀଶୁଙ୍କର ଅନୁଗମନ କରୁଅଛୁ ଆମେ ଅନ୍ଧକାରରେ ରହିପାରିବା ନାହିଁ ବରଂ ଜୀବନ ଜ୍ୟୋତି ପାଇବା ଆଉ ସଦାବେଳେ ଆମର ସେଟା କେବେ ସର୍ବ ନାହିଁ ସର୍ବ କି ସର୍ବ ନାହିଁ କାହିଁକି ସର୍ବ ନାହିଁ କାହିଁକି ନା ଆମ ଜୀବନରେ ଯୀଶୁ ଖ୍ରୀଷ୍ଟ ଅଛନ୍ତି ତ ଯୀଶୁ ଖ୍ରୀଷ୍ଟ ଯଦି ଆଲୋକ ଅଟନ୍ତି ଯଦି ସେଟା ସରିଗଲେ ମଧ୍ୟ ପୁନର୍ବାର ଯୋଗ ପ୍ରେଜ ଦ ଲର୍ଡ ହାଲେଲୁୟା। ତ ଯୀଶୁ ଖ୍ରୀଷ୍ଟ ଯେଉଁ ଆଲୋକ ଅଟନ୍ତି ଯଦି ଯୀଶୁଙ୍କର ଅନୁଗମନ କରୁଅଛୁ ତେବେ ଆମେ ଅନ୍ଧକାର ରହିପାରିବା ନାହିଁ ଆଲୋକ ହେଇ ହାଲେଲୁୟା ହାଲେଲୁୟା। ଏହା ଯୀଶୁଙ୍କର ଅନୁଗମନ ଲୋକମାନେ ଅନେକ ଲୋକମାନଙ୍କର କଥା ହିଁ ମାତି ଯାଆନ୍ତି ତାଙ୍କ ପଛରେ ଚାଲନ୍ତି କିନ୍ତୁ ସେମାନଙ୍କ ଶେଷକାଳ ସମୟରେ କିଛି ନା ସେହି ସମୟରେ ଯୀଶୁ ଖ୍ରୀଷ୍ଟ ଯଦି ଅନୁଗମନ କରିଥାନ୍ତେ ସେମାନେ ଉତ୍ତମ ଫଳ ପାଇଥାନ୍ତେ ପ୍ରେଜ ଦ ଲର୍ଡ ହାଲେଲୁୟା। ତେଣୁକରି ପ୍ରଭୁ ଯୀଶୁ ଏ ଜାଗାରେ ଆମ ସ୍ପଷ୍ଟ ଭାବରେ କହୁଛନ୍ତି କ'ଣ ବୋଲି କହୁଛନ୍ତି ମୁଁ ଜଗତର ଜ୍ୟୋତି ଆଉ ଯେ ମୋର ଅନୁଗମନ କରେ ସେ ଅନ୍ଧକାରରେ ମାନେ ଯେଉଁ ଆଡ଼େ ମଧ୍ୟ ଯାଆନ୍ତୁ ଯେଉଁ ପଥରେ ମଧ୍ୟ ଯାଆନ୍ତୁ ସେମାନେ ଅନ୍ଧକାରରେ ଗମନ କରିବେ ନାହିଁ ତାଙ୍କୁ ଟର୍ଚ୍ଚର ଆବଶ୍ୟକ ନାହିଁ କାରଣ ଯୀଶୁ ଖ୍ରୀଷ୍ଟ ଆମ ପାଖରେ ଅଛନ୍ତି ଆଉ ତାଙ୍କର ସବୁବେଳ ପାଇଁ ଆଲୋକ ହାଲେଲୁୟା ହାଲେଲୁୟା। ତ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ସମ୍ମୁଖରେ କଥା କହୁଛନ୍ତି ସ୍ପର୍ଶ କରୁଛନ୍ତି ଏ ବାକ୍ୟଟା ନିଜ ନିଜ ହୃଦୟରେ ରଖିବା ପାଇଁ କହୁଛନ୍ତି ମୋର ଅନୁଗମନ କର ପ୍ରେଜ ଦ ଲର୍ଡ ହାଲେଲୁୟା। ଯୀଶୁ ଖ୍ରୀଷ୍ଟ କହୁଛନ୍ତି ତାଙ୍କର ଅନୁଗମନ ଯେଉଁମାନେ କରିବେ ସେମାନେ ଅନ୍ଧକାରରେ ଭ୍ରମଣ କରିବେ ନାହିଁ ଆଉ ଗୋଟେ ପଦ ପଢ଼ିବେ ପ୍ରଭୁ ଯୀଶୁ କହୁଛନ୍ତି ସେ ଜାଗାରେ ଯୋଉମାନେ କିନ୍ତୁ ସୁସମାଚାର ତାର 14 ଅଧ୍ୟାୟ 6 ଏ ଯୋଉ ପଢ଼ି ସାହାଯ୍ୟ କରିବେ ଯୀଶୁ ତାଙ୍କୁ କହିଲେ ମୁଁ ପଥ ସତ୍ୟ ଓ ଜୀବନ ମୋ ଦେଇ ନ ଗଲେ ଏ ପିତାଙ୍କ ନିକଟକୁ ଯାଏ ନାହିଁ ହାଲେଲୁୟା ହାଲେଲୁୟା। ପ୍ରଥମେ କ'ଣ କହିଲେ ଯେ ମୋର ଅନୁଗମନ କରେ ସେ ଅନ୍ଧକାରରେ ବାସ କରିବ ନାହିଁ ମାତ୍ର ଆଲୋକରେ ପ୍ରକାଶିତ ହେବ ଦ୍ୱିତୀୟରେ କହୁଛନ୍ତି ମୁଁ ହିଁ ପଥ ହାଲେଲୁୟା ହାଲେଲୁୟା। ଆଉ ମୁଁ ହିଁ ସତ୍ୟ ଅଟେ କହୁଛନ୍ତି ଆଉ ମୁଁ ହିଁ ଜୀବନ ଅଟେ ମୋ ଦେଇ ଯେ ନ ଯାଏ ସେ ପିତାଙ୍କ ନିକଟକୁ ଯାଇପାରେନି ଅର୍ଥାତ୍ ସ୍ୱର୍ଗରାଜ୍ୟକୁ ଯାଇପାରିବ ପ୍ରଥମେ ଲୋକମାନଙ୍କୁ ଏହି ଭାବରେ ସ୍ପଷ୍ଟ ଭାବରେ କହୁଛନ୍ତି ମୁଁ ଆଲୋକ ଅଟେ ଆଉ ମୋର ପଥରେ ଚାଲୁଥିବେ ସବୁବେଳ ପାଇଁ ଆଲୋକ ପାଇବ ଦ୍ୱିତୀୟରେ କହୁଛନ୍ତି ପଥ କୋଉଟା ତତେ ସେଟା ଡିସାଇଡ୍ କରିବାର ଆବଶ୍ୟକ ନାହିଁ ପଥ ହେଉଛି ମୁଁ ହିଁ ଅଟେ ଆଉ ମୋର ପଥକୁ ଆଲୋକ ସବୁ କିଛି ଦେଇ ପ୍ରଥମେ କହୁଛନ୍ତି ମୁଁ ପଥ ସତ୍ୟ ଆଇ ଜୀବନ ମନୁଷ୍ୟ କ'ଣ ଦରକାର ଏ ତିନିଟା ଜିନିଷ ନିହାତି ଆବଶ୍ୟକ ଅଟେ ଭଲ ରୋଡ୍ ଚାଲିବା ପାଇଁ ଦ୍ୱିତୀୟରେ ସତ୍ୟତାକୁ ଘୋଷଣା କରିବା ପାଇଁ ତୃତୀୟରେ ନୂଆ ଜୀବନ ପାଇବା ପାଇଁ ହାଲେଲୁୟା ହାଲେଲୁୟା। ଆଉ ଏ ତିନିଟା ବିଷୟ ପାଇବା ପାଇଁ ହେଲେ ଜଗତର ପଛରେ ଧାଇଁଲେ ବୋଲି ମିଳିବ ନାହିଁ ତ ଯୀଶୁଙ୍କ ପଛରେ ହିଁ ଗଲେ এই ସବୁ ବିଷୟ ମିଳିବ ଆଉ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ମୁଁ ପଥ ଆରେ ସତ୍ୟରେ ଜୀବନ ଆଉ ଯେ ମୋ ଦେଇ ନ ଯା ସେ ପିତାଙ୍କ ନିକଟକୁ ଯାଇପାରିବ ନାହିଁ ଅର୍ଥାତ୍ ସ୍ୱର୍ଗରାଜ୍ୟକୁ ଯାଇପାରିବ ନାହିଁ ସ୍ୱର୍ଗରାଜ୍ୟକୁ ଯିବା ପାଇଁ ଯଦି ଆମର ଇଚ୍ଛା ଅଛି ତେବେ ଆମେ ତାଙ୍କର ଅନୁଗମନ କରିବା ଅଛି ପ୍ରେଜ ଦ ଲର୍ଡ ହାଲେଲୁୟା। ଯଦି ଅନୁଗମନ କରୁନାହୁଁ ଏଇଟା ଦୁଃଖର ବିଷୟ ଲୋକମାନେ ଲୋକ କଥାରେ ମାନୁଛନ୍ତି ଆଉ କ'ଣ କରୁଛନ୍ତି ଅଳ୍ପ ଦିନ ପାଇଁ ସେମାନେ କାମ ପଛରେ ଯାଉଛନ୍ତି ଯେତିକି ଯୀଶୁଙ୍କର ପରେ ପରେ ଯେତେ ଲୋକ ଆସୁଛନ୍ତି ସେମାନଙ୍କ ପାଖେ କ'ଣ କରେ ପଢ଼ିବେ ଟିକେ
10 ଅଧ୍ୟାୟ 8 ପଦ ସେଇ ପଦ 10 ଅଧ୍ୟାୟ ଯେତେ ଜଣ ମୋ ପୂର୍ବରେ ଆସିଅଛନ୍ତି ସେମାନେ ସମସ୍ତ ଚୋର ଓ ଡକାୟତ, କିନ୍ତୁ ମେଷ ସବୁ ସେମାନଙ୍କ କଥା ଶୁଣିଲେ ନାହିଁ। ଦେଖନ୍ତୁ ନା ହଁ ଏଇଟା ପ୍ରେଜ୍ ଦ ଲର୍ଡ ହାଲେଲୁୟା। ସେ କଥା କହୁଛନ୍ତି ଲୋକମାନେ ତାଙ୍କ ପଛରେ ଯାଉଛନ୍ତି ତାଙ୍କ ଗୋଟେ କଥାକୁ ତାଙ୍କ ମଧୁର ଲାଗିଥାଏ, ଏତେ ଇଣ୍ଟରେଷ୍ଟିଂ ଲାଗିଯାଇଥାଏ ଯେ ମୋ ଏଠି ଜୀବନ ଅଛି ଏଠି ସବୁ ସ୍ୱର୍ଗ ଅଛି ପରି ତାଙ୍କୁ ଲାଗିଯାଇଥାଏ। କିନ୍ତୁ ଗଲା ପରେ କିଛି ମିଳିବ ନାହିଁ। ଏହା ହେଉଛି ଯୀଶୁଙ୍କ ପରେ ମାନେ ଯେ ଆସିଛନ୍ତି ସେମାନେ ଯୋଗ ପ୍ରକାରଟା ମାନେ ଲୋକମାନେ ତାଙ୍କୁ ବେଶୀ ପ୍ରେମ କରୁଛନ୍ତି କାହିଁକି ନାହିଁ ତାଙ୍କୁ ହିଁ ବେଶୀ ପ୍ରେମ କରୁଥାନ୍ତି। ଆଉ ତାଙ୍କ ପଛରେ ଗଲା ପରେ ଶେଷ କାଳ ସମୟରେ ଧଜା ହେଇଗଲେ ରହୁଛନ୍ତି ତାଙ୍କ ପଛରେ କିଛି ମିଳୁନାହିଁ। ତ ଯୀଶୁ ହିଁ ପ୍ରଥମ ଶେଷ ଅଟନ୍ତି। ପ୍ରେଜ୍ ଦ ଲର୍ଡ ହାଲେଲୁୟା। ଆପଣମାନେ ଭଲ ଭାବେ ଜାଣୁଛନ୍ତି ଯୀଶୁ ଜଣେ ଆଗକୁ ଯୀଶୁଙ୍କ ପଛରେ ଗଲେ କ'ଣ ମିଳିବ? ଯୀଶୁଙ୍କ ପଛରେ କ'ଣ ମିଳିବ? ଯୀଶୁଙ୍କ ଅନୁଗମନ କଲେ କ'ଣ ମିଳିବ? ତା ପିତର ମଧ୍ୟ କହିଲେ ଯେତେବେଳେ ଜଣେ ଧନୀ ଯୁବା ପଢ଼ିବେ ଟିକେ ମାଥ୍ୟୁ 19 ଅଧ୍ୟାୟ ବେଶୀ ସମୟ ନେବା ପାଇଁ ମୁଁ ଚାହୁଁନାହିଁ, ଅଳ୍ପ ସମୟ ଦିଆଯାଇଛି ଆଉ ସେଇ ସମୟରେ ମୁଁ କିଛି କ୍ଲିୟର କରିବା ପାଇଁ ମୁଁ ଇଚ୍ଛା କରେ। ମାଥ୍ୟୁ ସୁସମାଚାର ତା 19 ଅଧ୍ୟାୟ ତାର 27 ପଦ ସେଥିରେ ପିତର ତାହାଙ୍କୁ ଉତ୍ତର ଦେଲେ, ଦେଖନ୍ତୁ ଆମେମାନେ ସମସ୍ତ ପରିତ୍ୟାଗ କରି ଆପଣଙ୍କ ଅନୁଗାମୀ ହୋଇଅଛୁ, ଆମେମାନେ ତେବେ କ'ଣ ପାଇବା? କେତେ ବଡ଼ ଘଟଣା ଆପଣ ଜାଣୁଛନ୍ତି? ଯେତେବେଳେ ଗୋଟେ ଧନୀ ଯୁବା ତାଙ୍କ ନିକଟକୁ ଧାଇଁକି ଆସୁଛନ୍ତି ଆଉ କହୁଛନ୍ତି ହେ ପ୍ରଭୁ ମୁଁ ସମଗ୍ର ଜଗତ ସବୁ ବିଷୟ ଲାଭ କରୁଛି, ମୋତେ କିଛି ଆଉ ଉଣା ନାହିଁ, ମୋ ପାଖରେ ଧନ ଅଛି, ସମ୍ପତ୍ତି ଅଛି, ଘର ଅଛି, ଗାଡ଼ି ଅଛି, ସବୁ ବିଷୟ ଅଛି, ମୋତେ କିଛି ଉଣା ନାହିଁ, ଗୋଟେ ଜିନିଷ ଉଣା ଅଛି। କ'ଣ ସେଟା? ପରିତ୍ରାଣ। ପ୍ରେଜ୍ ଦ ଲର୍ଡ ହାଲେଲୁୟା। ଦେଖନ୍ତୁ ସେ ଗୋଟେ ଡିଫିକଲ୍ଟ ବିଷୟ ପଚାରୁଛନ୍ତି, ମୁଁ ସବୁ ବିଷୟ ପାଇଅଛି କିନ୍ତୁ ଗୋଟେ ବିଷୟ ଉଣା ଅଛି, ଆଉ ପରିତ୍ରାଣ ମୁଁ କ'ଣ କଲେ ପାଇବି? ଯୀଶୁ ଖ୍ରୀଷ୍ଟ ତାଙ୍କୁ ସ୍ପଷ୍ଟ ଭାବରେ କହୁଛନ୍ତି ଆଉ ଗୋଟେ କଥା କହୁଛନ୍ତି ଶେଷରେ କ'ଣ କହୁଛନ୍ତି ତାଙ୍କେ କହିଲେ ତୁମେ ମାନେ କ'ଣ କର ସମଗ୍ର ଦରିଦ୍ର ମାନଙ୍କୁ କହିଲେ ଯଦି ତୁମେ ସ୍ଥିର ହେବାକୁ ଇଚ୍ଛା କର ତେବେ ଯାଇ ଆପଣଙ୍କ ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ଆଉ ତୁମେ ସ୍ୱର୍ଗରେ ଧନ ପାଇବ, ପୁଣି ଆସି ମୋହର ଅନୁଗମନ କର। ହାଲେଲୁୟା ହାଲେଲୁୟା। କ'ଣ କହୁଛନ୍ତି? ସେ ଧନୀ ଯୁବା ଯୀଶୁଙ୍କୁ ପଚାରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି ଧନୀ ଯୁବା, ପ୍ରଭୁ ମୁଁ ସମସ୍ତ ବିଷୟ ପାଇଲି କିନ୍ତୁ ଅନନ୍ତ ଜୀବନ ପାଇପାରିଲି ନାହିଁ, ତ ସମସ୍ତ ଲୋକ ଆସୁଛନ୍ତି ଧାଇଁକି ଆସୁଛନ୍ତି, ମୁଁ ମଧ୍ୟ ଆପଣଙ୍କ ଧାଇଁକି ଆସିଅଛି, ଆଉ ମୁଁ କ'ଣ କଲେ ଅନନ୍ତ ଜୀବନ ପାଇବା? ଆପଣମାନେ ମୋ ପାଖରେ ସବୁ ବିଷୟ ଅଛି କିନ୍ତୁ ଅନନ୍ତ ଜୀବନ ନାହିଁ, ଆଉ ଅନନ୍ତ ଜୀବନ କିଏ ଦିଅନ୍ତି? ପ୍ରଭୁ ଯୀଶୁ ଦିଅନ୍ତି। ପ୍ରେଜ୍ ଦ ଲର୍ଡ ହାଲେଲୁୟା। ପ୍ରଭୁ ଯୀଶୁଙ୍କ ଠାରେ ଅନନ୍ତ ଜୀବନ ଅଛି, ତ ପ୍ରଭୁ ଯୀଶୁଙ୍କ ଠାରେ ଯିବା ଆସି ପଚାରୁଛନ୍ତି ଆଉ କହୁଛନ୍ତି ମୁଁ ସବୁ ବିଷୟ ପାଇଛି କିନ୍ତୁ ଅନନ୍ତ ଜୀବନ ପାଇନି, ତ ଅନନ୍ତ ଜୀବନ ପାଇବା ପାଇଁ ମୁଁ କ'ଣ? ଯୀଶୁ ଖ୍ରୀଷ୍ଟଙ୍କ ସେଇ ଜାଗାରେ ଗୋଟେ କଥା କହୁଛନ୍ତି, କ'ଣ ବୋଲି କହୁଛନ୍ତି? କହୁଛନ୍ତି ତେବେ ଯାଇ ଆପଣ ସମସ୍ତ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ଆଉ ତୁମେ ସ୍ୱର୍ଗରେ ଧନ ଆହୁରି ଆସି ମୋର ସେ କହିପାରିଥାନ୍ତେ ତୁମେ ଯାଇ ଦରିଦ୍ରମାନଙ୍କୁ ଦାନ କର ଆଉ ତୁମେ ମୋର ପ୍ରଶଂସା କର। ଯଦି ସେ ମୋର ଅନୁଗମନ କର ବୋଲି କହିନଥାନ୍ତେ ସେ ଆହୁରି ପୁନର୍ବାର ସେ ଅନ୍ଧକାରରେ ପଳେଇ ଯାଇଥାନ୍ତା। ସେଥିପାଇଁ କହିଲେ ଯଦି ବାବୁରେ ତୁ ଯଦି ଅନନ୍ତ ଜୀବନ ପାଇବା ପାଇଁ ଇଚ୍ଛା କରୁଅଛୁ ତେବେ ତୁ ତୋର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ତେବେ ଯଦି ସ୍ୱର୍ଗରେ ଧନ ପାଇବୁ।
ଆପଣ ଚିନ୍ତା କରି ଦେଖନ୍ତୁ ଯଦି ଆପଣମାନଙ୍କୁ ଏଇ ସବୁ ଏ ଗୋଟେ କଥା କହିଲେ ଆପଣ କ'ଣ କହିବେ କିସ୍ କହିବେ ମୁଁ ଏତେ ବର୍ଷ ଧରି ପରିଶ୍ରମ କରିଛି ଏ ସମ୍ପତ୍ତି ମାନେ ସବୁ ଧନ ସମ୍ପତ୍ତି ରଖିଛି ଆମେ ଦରିଦ୍ର ମାନଙ୍କୁ ବିନା ମୂଲ୍ୟ ଦେଇଦେବି କହିବେ କି ନାହିଁ କହିବେ କି ନାହିଁ ଆପଣମାନଙ୍କୁ କିଏ ମୋତେ ଯଦି ଜଣେ ଆସିବେ ଆଉ କହିବେ ଆହା ବିଚାରା ସେ ବାଟ ପାଖରେ କେତେ କାକୁଡ଼ି ଦେଇକି ମାଗୁଛି ତୋର କେତେ ପଇସା ଅଛି ବୋଲି ତାକୁ କହିଲେ ବୋଲେ ଆପଣ କ'ଣ କହିବେ ମୁଁ କାହିଁକି ଦେଇଛି ମୁଁ ତାକୁ ଦେଇଛି କହିବେ କି ନାହିଁ ଯେ ମଧ୍ୟ କହିପାରିବେ ସେମିତି କିନ୍ତୁ କ'ଣ କରୁଛନ୍ତି ଯୀଶୁ ଯଦି ଅନନ୍ତ ଜୀବନ ପାଇବା ପାଇଁ ଇଚ୍ଛା କରୁଅଛୁ ତେବେ ତ ସର୍ବସ୍ତ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର ସର୍ବଧନ ପାଇବୁ ଧନ୍ୟବାଦ ଶୁଣିଲା ନାହିଁ କଥା ତା ମନରେ କ'ଣ ଥିଲା ଧନ ଆଶା ଥିଲା ଆଉ କହୁଛନ୍ତି ଶେଷ ସମୟରେ କହୁଛନ୍ତି ଦାନ କଲା ପରେ ଆସିକରି ତୁମର ମୋର ଅନୁଗମନ କର ତ ଆପଣ ଚିନ୍ତା କରନ୍ତୁ ଏ ଅନୁଗମନ କରିବା ଗୋଟେ ଭୟଙ୍କର ବିଷୟ ଅଟେ ଆଉ ଯେଉଁମାନେ ଯୀଶୁଙ୍କର ଅନୁଗମନ କରୁଥାନ୍ତି ସେମାନେ ଅନୁଗମନ ସେମାନଙ୍କର ସହିତ ପ୍ରଭୁ ଯୀଶୁ ରହିବେ ଆଉ ସେ ସଦାକାଳ ପରିତ୍ରାଣ ପାଉଛି ପ୍ରାଇଜ୍ ଦ ଲର୍ଡ ହାଲେଲୁୟା ତ ସେଠି ଆମମାନଙ୍କୁ ସ୍ପର୍ଶ ଭାବେ କହୁଛନ୍ତି ଏହି ବିଷୟ ଆମେ ଚିନ୍ତା କରିବା ଆମର ଆବଶ୍ୟକ ରହିଅଛି ଆଉ ଗୋଟେ ପଦ ଫିରେଇ କହୁଛି ତ ମାର୍କ 1 ଅଧ୍ୟାୟ Hallelujah. देखो क्या कौन बोली कहाँ कौन तो मान सेमान किसी आ नहीं ना काम करना किसी ना समान समुद्र को डोमा निकले जाल पकाई कर माछ को जाना कराने खाऊ थी ना किसी ने कहीं ना ताको काम और किसी नहीं तो जिसको सही में जवाब बेले बहुत दिमाग बड़ी तो मोह करा उसे मनुष्य तरीका हेलो हालेलुया हम कौन बोलना है तुम पक्षे चालना बोले आमकी कौन बोले तुम কথা চালবো ওইটা কি না দেখো মুসারা গোটে প্রশ্ন করে আনতে কৌশল সেমানে সকাল বাহারে 8টা বেজে ঘরে আসবে ঘরে 8টা বিটা তো নাই সন্ধ্যা হয়ে আসবে আইলা পরে যদি ঘরে আসবে রাতে করে খাওয়াতে তাঙ্কর পাখরে আর কাম করতে সত্যি আছে সরম বলে বলে যে গরম মাছ ধরে মানে মাত্র কোন মনুষ্য তরিকা শিখাই তাই জন্য হালেলুয়া যিশুଙ୍କର ଅନୁଗମନକାରୀ ଲୋକମାନେ ସେମାନେ ବଡ଼ କାଳ ସମୟ କେମିତି ହେଉଛନ୍ତି ବହୁତ ଗୁଣ ସେମାନେ ପାଉଛନ୍ତି ହାଲେଲୁୟା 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 ଟିକେ ଭାବୁଥିବେ ଯେ ଯୀଶୁଙ୍କର ଅନୁଗମନ ମୁଁ କରୁଛି ମୁଁ ଯୀଶୁଙ୍କ ପଛେ ଚାଲୁଅଛି କି ନା ଦୁନିଆର ପଛେ ଚାଲୁଅଛି ଅଳ୍ପ ସମୟ ମଧ୍ୟରେ ଆପଣମାନେ ଲୋକମାନଙ୍କର ସହିତ ଲୋକମାନଙ୍କ କଥା ଚାଲିପାରିବେ ଅଳ୍ପ ସମୟ ଖୁସି ପାଇବେ ସେଇ ଖୁସି ସବୁବେଳ ପାଇଁ ନାହିଁ ଯୀଶୁଙ୍କର ଅନୁଗମନ କରିବେ ସେମାନେ ଦୁଃଖରେ ହେଉ କଷ୍ଟରେ ହେଉ ଅଧିକ ସମୟ ହେଲେ ମଧ୍ୟ ତାଙ୍କେ ଯୀଶୁଙ୍କର ଅନୁଗମନ କଲେ ସେମାନଙ୍କର ଖୁସି ସେମାନଙ୍କର ଆନନ୍ଦ ପ୍ରଚୁର ପ୍ରେଜ୍ ଦ ଲର୍ଡ ହାଲେଲୁୟା ହାଲେଲୁୟା ସେଥିପାଇଁ ଯୀଶୁ ଖ୍ରୀଷ୍ଟ ସେ ଶିଷ୍ୟମାନଙ୍କୁ ଯେତେବେଳେ ନୌକାରେ ଯାଇ ସମୁଦ୍ର କୂଳରେ ଜାଲ ପକାଇକି ଧରୁଛନ୍ତି ମାଛ ଆଉ ସେତିକି ସମୟରେ ସେମାନେ ଯୀଶୁଙ୍କୁ ଦେଖିଲେ ଆଉ ଯୀଶୁ ଲୋକମାନଙ୍କୁ ଶିଶୁମାନଙ୍କୁ କହୁଛନ୍ତି ମାଛ ଧରିବା ପାଇଁ ମାନଙ୍କୁ ଜିନିଷ ଧରିବା ଶିଖାଇଲେ ମୋହର ଅନୁଗମନ କର ପ୍ରେଜ୍ ଦ ଲର୍ଡ ହାଲେଲୁୟା ପ୍ରଥମରେ କ'ଣ କହିଲେ ମୁଁ ଜଗତର ଜ୍ୟୋତି ଆଉ ଯେ ମୋର ଅନୁଗମନ କରେ ସେ ଅନ୍ଧକାର ଭ୍ରମଣ କରବା ନାହିଁ ମାତ୍ର ଆଲୋକର ଜ୍ୟୋତି ପାଇବ ଦ୍ୱିତୀୟରେ କ'ଣ କହୁଛନ୍ତି ଯାଇପାରିବ ନାହିଁ ତ ଯୀଶୁଙ୍କର ପଛେ ଚାଲିବାଟା ବହୁତ ଅଳ୍ପ ସମୟ ମଧ୍ୟରେ ଆପଣମାନେ ସବୁ ଜାଗାକୁ ଯାଇପାରିବେ କିନ୍ତୁ ଖୁସି ପାଇପାରିବେ ନା ଯେଉଁମାନେ ଅଳ୍ପ ସମୟ ମଧ୍ୟରେ ପ୍ରଭୁଙ୍କର ଉପସ୍ଥିତିକୁ ଆସିବେ ସେମାନେ ସବୁ ଖୁସି ପାଇପାରିବେ ଦ୍ୱିତୀୟରେ କହୁଛନ୍ତି କ'ଣ କରିବି
আমি তো পছরে ধাউছি প্রভু কিন্তু আমি কোন করব আমি ସବୁ ବିଷୟ ପରିତ୍ୟାଗ କଲୁ ହେଲେ ଆମେ ତୁମ ଅନୁଗମନ କରୁଛୁ ସତରେ ଆମେ ପ୍ରସ୍ତାବ ପାଇବୁ ଯୀଶୁ ଖ୍ରୀଷ୍ଟ ଆମେ ସ୍ପଷ୍ଟ ଭାବରେ କହୁଛନ୍ତି କଣ ବୋଲି କହୁଛନ୍ତି ଯେ କେହି ମୋ ନିମନ୍ତେ ଗୃହ କି ଦାତା ସମସ୍ତ ବିଷୟ ପରିତ୍ୟାଗ କରେ ସେ ଅନନ୍ତ ଜୀବନ ଅଧିକାରୀ ହାଲେଲୁୟା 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 ପ୍ରେଜ୍ ଦ ଲର୍ଡ ହାଲେଲୁୟା ତାପରେ ବୋଧେ ଆପଣମାନେ मार्क को सुसमाचार 8 अध्याय चौबीस पद ପରେ ଯୀଶୁ ଆପଣଙ୍କ ସହିତ ସମସ୍ତ ନିକଟକୁ ଡାକି କହିଲେ ମୋ ଅର୍ଥାତ ହେବାକୁ ଇଚ୍ଛା କରେ मार्क को 8 अध्याय हालेलुया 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 आज के लोग आ रहे हैं जिम्मा लोग हालेलुया हालेलुया लोग यार से लोग भी पहुंचे न जिम्मा लोग हालेलुया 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 प्रेज द लॉर्ड हालेलुया देखो तू कौन सा कौन बोली यीशु शिष्यମାନଙ୍କ ସହିତ ଲୋକ ସମାନ ମିଳିତ କରିଥିଲେ କେହି ଯେବେ ମୋର ଅନୁଗାମୀ ହେବାକୁ ଇଚ୍ଛା କରେ ସେ ନିଜକୁ ଅସ୍ୱୀକାର କରେ ହାଲେଲୁୟା ହାଲେଲୁୟା ମୋର ଅନୁଗମନ କରିବା ପାଇଁ ଯେ ଇଚ୍ଛା କରୁଛି ତେବେ ନିଜକୁ ଅସ୍ୱୀକାର କର ମୁଁ କିଛି ନୁହେଁ ପ୍ରଭୁ ନିଜକୁ ଅସ୍ୱୀକାର କରିବା ଆଉ ଦୁସରେ କ'ଣ କହୁଛନ୍ତି ମୋର କୁଶଳ ଗୁଡା हालेलुया हालेलुया जा जीवन दुख कष्ट सब आकुची सेटा सब घेनी को यीशु मनी को बात करछि सेना कृष्ण ओ जे मन कुशल घेनी अनुगमन करे से अनंत जीवन प्राप्त करे प्रेज द लॉर्ड हालेलुया हालेलुया जेतु बड़ दुख आसीबो कष्ट आसीबो हेले सहित धैर्य दिबाछि समस्त विश्व आसला पर प्रभु निकटକୁ ତାଙ୍କ ନିକଟକୁ ଶରଣ କରିବା ଆମକୁ ଆବଶ୍ୟକ ରହିଛି ଯଦି ଥକି ପଡୁଛୁ ଆମ ଦୁଃଖକୁ ଆମେ ସହ୍ୟ କରିପାରୁନୁ କଷ୍ଟକୁ ଆମେ ସହ୍ୟ କରିପାରୁନୁ ନିନ୍ଦାକୁ ଆମେ ସହ୍ୟ କରିପାରୁନୁ ତେବେ ଆମେ କ'ଣ କରିପାରିବୁ ତାଙ୍କ ରାଜ୍ୟକୁ ଯାଇପାରିବା ନାହିଁ ପ୍ରଭୁ କହିବେ କ'ଣ ବୋଲି ମୁଁ ତୁମେ ଜାଣେ ନା ଆଗରୁ ବୋଧେ ଏଇଟା लुक 14 अध्याय 27 पद किसी कोन कहउछन प्रभु प्रथम कहले जे मोर कुशल मोर अनुगमन करे से हमरा जो प्रवेश करि पाबो दुगे कोन कहउछन कि जे केहि अपना क्रूस बहन बहि हां मोर अनुगमन न करे से मोर शिक्षा होई पारे नहीं शिष्य होई पारे नहीं हालेलुया हालेलुया जे मोर कुशल अनुगमन करि पाबो नाही से मोर शिष्य जे कष्ट जे जेते कष्ट आसबो दुख आसबो निंदा आसबो सब विषय सहय कर पाबो नाही तो से मोर शिष्य होई पाबो यदि प्रभु को अनुगमन करबा पा यदि इच्छा करू सहय करबा यदि प्रभु को लोक जे जान मान होछु हम सहय करबा करू एता कि तांको विश्व निर्गमन करबो आम को हृदय जे सहय करे नाही धैर्य करे नाही ते प्रभु को अनुगमन करि पाबा नाही तुम कहबा पर इच्छा करे हम मानव जीवन रे आज तू सहयोग करबा आवश्यक अछि प्रेज द लॉर्ड हालेलुया हालेलुया जति मैं प्रभु कहले जीवन को सब दिन अनुगमन करे से मोर से अनुगमन करे आ जे अनुगमन करि पाबो नाही थकी जीवन
କିଛି ଆମମାନଙ୍କ ଜୀବନରେ କହୁଛନ୍ତି ପ୍ରଭୁ ତୁମେ ମୋ ନିକଟକୁ ଆସ ତ ଆମମାନଙ୍କ ଜୀବନରେ ଅନେକ କଷ୍ଟ ଆସିଲେ ପ୍ରଭୁ ସହ୍ୟ କରି ତାଙ୍କୁ ଅନୁଗମନ କରିବାର ଅଛି ତାଙ୍କ ପଛେ ଜମା ପାଇବ ତାକୁ ଆପଣମାନେ ଆଉ ନିଜ ହୃଦୟରେ ରଖିବା ଆବଶ୍ୟକ ଯେ ବାକ୍ୟ ଶୁଣି କ'ଣ ଅନୁଭବ କରିବା ଆବଶ୍ୟକ ଅନୁତାପ କରିବା ଆବଶ୍ୟକ ମୁଁ କିଛି ଅନୁଭବ କରିପାରିବି Praise the Lord. Hallelujah. ପ୍ରଭୁ ଏଇ କଥା କହୁଅଛନ୍ତି ଜୋହନ ସୁସମାଚାର 15 ଅଧ୍ୟାୟ 4 ମୋ ଠାରେ ରୁହ ସେଥିରେ ମୁଁ ତୁମମାନଙ୍କ ଠାରେ ରହିବି ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜର ଫଳ କରିପାରେ ନାହିଁ ସେହିପରି ତୁମେମାନେ ମୋ ଠାରେ ନ ରହିଲେ ଫଳ କରିପାରେ ନାହିଁ Hallelujah. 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 ଯୀଶୁଙ୍କ ଠାରେ ରହୁଥିବା ଲୋକମାନେ କେହି ଦୁଃଖରେ ପଡ଼ିବେ ନାହିଁ ଅବଶ୍ୟ ପ୍ରଭୁ ତାଙ୍କୁ ସୁଖରେ ପରିଣତ କରାଇବେ ଏହିପରି ଯୀଶୁ ଆମମାନଙ୍କୁ କହୁଛନ୍ତି କ'ଣ ବୋଲି ମୋ ଠାରେ ରୁହ Praise the Lord. ଯଦି ପ୍ରଭୁଙ୍କ ଠାରେ ଶାନ୍ତି ପରିଶ୍ରମ ଅନୁଗ୍ରହତା ନଥାନ୍ତା ତେବେ ଏହିପରି ସାହସରେ କହିପାରିନଥାନ୍ତେ ଯେ ମୋ ଠାରେ ରୁହ ବୋଲି କହିପାରିବ କି Actually, ଜଣଙ୍କ ପାଖରେ ପଇସା ନଥିବ ଆଉ ଜଣକୁ ସାହାଯ୍ୟ କରିପାରିବ କରିପାରିବ ମୋ ପାଖ ଅଛି କେତେ କହିଲେ ଆଇଲା ପରେ ଜିରୋ କହିପାରିବ ନାହିଁ ତାର ସାହସ ଦେଖାଇ ପାରିବ ନାହିଁ କାହିଁକି ଦେଖାଇ ପାରିବ ନାହିଁ ତାର ପାଖରେ ନାହିଁ ପଇସା ଥିଲେ ତ କହିପାରିବ କି ନାହିଁ ମୋର ପାଖରେ ଅଛି ତୁ ୟା ମୋ ପାଖରେ ନେଇକରି ଯା ଦେଖନ୍ତୁ ସାହସ ପ୍ରଭୁ କହୁଛନ୍ତି କ'ଣ ବୋଲି 4 ପଦରେ କ'ଣ କହୁଛନ୍ତି ମୋ ଠାରେ ରୁହ ସେଥିରେ ମୁଁ ତୁମ ଠାରେ ରହିବି ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜକୁ ଫଳ କରିପାରେ ସେହିପରି ଯୀଶୁଙ୍କ ଠାରେ ଯଦି ଆମମାନେ ନ ରହିଲେ ଉତ୍ତମ ଫଳ କରିପାରିବା ଯଦି ଫଳ ପାଇବା ପାଇଁ ଯଦି ଆମେ ଇଚ୍ଛା କରୁ ତେବେ ତାଙ୍କ ଅନୁଗମନ କରିବା ପାଇଁ ପଡ଼ିବ ନିଶ୍ଚୟ ଆପଣମାନେ ଚିନ୍ତା କରନ୍ତୁ ଯେ ପ୍ରଭୁ ଯୀଶୁ ନିଜେ କହୁଛନ୍ତି ମୋ ଠାରେ ରୁହ ତୁମ ଠାରେ ଶାଖା ଯେପରି ନିଜ ଠାରୁ ଉତ୍ପନ୍ନ ନ ହୁଏ ତେବେ ସେ ଫଳ କରିପାରିବ ନାହିଁ ଶୁଖିଯିବ ତ ଫଳ ଫଳ ପାଇଁ ଅନୁଭବ କରିବାକୁ ପଡ଼ିବ Praise the Lord. Hallelujah. ଆଉ ଦୁଇ ରେଫରେନ୍ସ ମୁଁ ଅଙ୍କଲ ରଖିଛି ତ ମୋ ସହିତ ପିଟିକି ଆପଣମାନେ ପ୍ରଭୁ ତାଙ୍କ ବାକ୍ୟରୁ ସ୍ପଷ୍ଟ ଭାବରେ କହୁଛନ୍ତି ମାତ୍ର ଲିଖିତ ସୁସମାଚାର ତାର 16 ଅଧ୍ୟାୟ 19 ପଦ ମୁଁ ତୁମକୁ ସ୍ୱର୍ଗରାଜ୍ୟରେ ପହଞ୍ଚିଦେବି ଆଉ ତୁମେ ପୃଥିବୀରେ ଯାହା କିଛି ବନ୍ଦ କରିବ ସ୍ୱର୍ଗରେ ତାହା ବନ୍ଦ ରହିବ ପୁଣି ପୃଥିବୀରେ ଯାହା କିଛି ମୁକ୍ତ କରିବ ସ୍ୱର୍ଗରେ ତାହା ମୁକ୍ତ ରହିବ ଆପଣ ଡିସାଇଡ୍ କରନ୍ତୁ ଏ କୁଞ୍ଜି କାହାକୁ ଦେବେ ପ୍ରଭୁ କହିଲା ମୁଁ ସ୍ୱର୍ଗର କୁଞ୍ଜି ଦେବି ଆଉ ତୁମେ ଯାହା କିଛି ପୃଥିବୀରେ ବନ୍ଦ କରିବ ତା ସ୍ୱର୍ଗରେ ବନ୍ଦ କରିବ ଆଉ ତୁମେ ଯାହା ପୃଥିବୀରେ ଉନ୍ମୁକ୍ତ କରିବ ତା ସ୍ୱର୍ଗରେ ଉନ୍ମୁକ୍ତ କରିବେ ଏବେ ଆପଣମାନେ କୁହନ୍ତୁ ଯେ କୁଞ୍ଜି କାହାକୁ ଦେବେ ଜାଣିଛନ୍ତି ତ ଜାଗାକୁ ତାକୁ ନାହିଁ ସେଠି ସାରା ଗୋଟେ ତାଳକୁ କମ ନାହିଁ ସେଠି କୁଞ୍ଜି କାଢ଼ି ଦେବେ ଆକ୍ଚୁଆଲି ସେ କୁଞ୍ଜି କାଢ଼ି କାହାକୁ ଦେବେ Praise the Lord. Hallelujah. Hallelujah. ଏଥିରେ ଆପଣମାନେ ଜାଣନ୍ତୁ ଯେ ତାଙ୍କ ଅନୁଗମନ କରିବ ତାଙ୍କୁ ହିଁ ପ୍ରଭୁ ସେ କୁଞ୍ଜି ଦେବେ ଆଉ ସେ କୁଞ୍ଜି ଯେ ପାଇ ଅଛି ଅଟୋମେଟିକଲି କବାଟ ଖୋଲା ହେଇଯିବ ସେମାନେ ଯେ ଧୋକା ମାରି କୁଞ୍ଜିରେ ଦଳେ ଉପରେ ଦିଗ କାହାର ପାଇଁ କିଛି କରିବ ନାହିଁ ପ୍ରଭୁ ଯୀଶୁ ଯେଉଁମାନଙ୍କ ଜୀବନରେ ସେ କୁଞ୍ଜି ଦେଇଛନ୍ତି ଅଟୋମେଟିକଲି ସେ କବାଟ ଖୋଲା ହେଇଯିବ Praise the Lord. Hallelujah. ଆପଣମାନେ ସେ କୁଞ୍ଜି ପାଇବା ପାଇଁ ଇଚ୍ଛା କରୁଛନ୍ତି Yes. Praise the Lord. Hallelujah. Hallelujah. ଯଦି ପ୍ରଭୁଙ୍କ ସେ କୁଞ୍ଜିକୁ ଆମେ ଗ୍ରହଣ କରିବା ପାଇଁ ଇଚ୍ଛା କରୁ ପାଇବା ପାଇଁ ଇଚ୍ଛା କରୁ ତେବେ ତାଙ୍କ ଅନୁଗମନ କରିବା ଅଛି ତେବେ ସେ ସ୍ୱର୍ଗର କୁଞ୍ଜି ତ ନରକକୁ ଯିବା ପାଇଁ ୱିଦାଉଟ୍ ପରିଶ୍ରମ କିଛି ଦରକାର ନାହିଁ ନରକକୁ ଯିବା ପାଇଁ କିଏ ଇଚ୍ଛା କରୁଛନ୍ତି ସ୍ୱର୍ଗକୁ ଯିବା ପାଇଁ କିଏ ଇଚ୍ଛା କରୁଛନ୍ତି ତ ମୁଁ କହିବା ପାଇଁ ଚାହେଁ ନରକକୁ ଯିବା ପାଇଁ ହେଲେ ବହୁତ ପରିଶ୍ରମ ଦରକାର
सॉरी बहुत माने किछि मते परिश्रम दरकार नै नरकକୁ ଯିବା ପାଇଁ ନାହିଁ କିଛି ମତେ ପରିଶ୍ରମ ଦରକାର ନାହିଁ ସ୍ୱର୍ଗକୁ ଯିବା ପାଇଁ ପରିଶ୍ରମ ଆବଶ୍ୟକ ରହିଛି ଆଉ ସେ ପରିଶ୍ରମ ସେ ଭାର ସ୍ୱର୍ଗ ଯୀଶୁଙ୍କର ହାଲେଲୁୟା ହାଲେଲୁୟା ଯୀଶୁଙ୍କର ଅନୁଭବ କରୁଛି ସେ ସ୍ୱର୍ଗକୁ ଯିପାରିବ ଦେଖନ୍ତୁ ମୋ ପ୍ରିୟ ମାନେ ଯଦି ପରକାଳ ସମୟରେ ଆମେ ଶେଷରେ ପଢିବା ଆଖିରେ କହେ ପ୍ରଥମ ଲୋକ ଶେଷ ପଢିବା ଶେଷ ଲୋକ ପ୍ରଥମ କରିବ ସେତିକିବେଳେ ଆମେ ଛୋଟ ମୋଟା ହେଲେ ମିଶା ହେବ ନାହିଁ ସେ ଷ୍ଟୋରି ଆମେ ବୁଝାଇଲେ ହେବ ନାହିଁ ଯଦି ଲୋକମାନେ କହିଲା ମାଥିରୁ 7:21 ହେ ମତେ ପ୍ରଭୁ ଡାକନ୍ତୁ ମାତ୍ର ସେମାନେ ସବୁ ରାଜି ଥିଲେ ସେମାନେ ବୁଝାଇବେ କିଛି କରି ବୁଝାଇ ଯାଉଛନ୍ତି ପ୍ରଭୁ ମୁଁ ତୁମ ନାମରେ ଭୂତ ଛଡ଼ାଇବି ତୁମ ନାମରେ ଭାବ ପାଣି କରିବି ତୁମ ନାମରେ ଅନେକ ନାନା ଆଶ୍ଚର୍ଯ୍ୟ କାମ କଲି ସବୁ କିଛି କହିଲେ ସେ କିଛି ହେବ ନାହିଁ ନାମରେ डायरेक्ट कर प्रभु से स्टोरी किछि कहबे नै मुई तुमको गारंटी माने सत्य कहूची मु तुमको केबे बोलदा जाने नै तो कोन कहबे शेषर किछि उपाय नै होबे तो एबे समय थाउ तो बेल थाउ तो आमान को समय आमान ताकर समय थाउ तो प्रभु को वचन बुझिबा प्रभु जन करबा प्रभु कहउछंती मो निकट को आसो तू मान विश्राम आज विश्राम पावा इच्छा करू सबको कुंची पावा इच्छा करू आलोक रहबा पर इच्छा करू ता अनुगमन करू जय सब हालेलुया जे करूना हंती से माने आलोक तो पावा को दूर कथा से कुंची तो पावा को दूर कथा परित्राण पावा को दूर कथा सब अंधकार रहबा पे गले गोटे चोड़ाई देखिछंती जण लोक सुआ बडा आनबे सुआ आनबो नुआरे किली করে আনবো তার পঞ্জরা দিব পঞ্জরা রাখবো ওখানে কি দিব ফাস্ট কিস্তি বসে ফটাফট হেবো কি নাই হ্যাঁ ওখানে যে কেতি কুটি আই এটা সে পুরা এতে তন্দ্রা হবা কিছু করে পড়ে অভ্যাস বহুত দিন দিন গলা পরে সে সুয়াটা কেতি দিব সাইলেন্ট হয়ে যাব সাইলেন্ট হয়ে যাব কভার খোলা করে অটোমেটিকলি যাব উঠবো খাইবো আর সিরিয়াস করি तो दुनिया लोक माने आमन को जीवन परिस्थिति होछि आसुछु टी बसुछु और बाहर आपर पड़ एक दुनिया सब किछ बोली आसुछु तो मु कहिया पर इच्छा करे आजि जो प्रभु को अनुगमन करिबा तो जे माने प्रभु को अनुगमन करबे नै प्रभु दिने समान को उड़ाइबे से प्रभु समान को कोन करबे दिने छाडी देबे परित्याग कर देबे आउ पड़िबा से माथि को सुसमाचार तार 3 अध्याय 12 पद शिक्षित प्रभु मन स्पष्ट भाव कहउछन जे ता मन करुणा 3 अध्याय 12 पद महात्मा हातरे पुरा अछि आउ से निज फल उत्तम रूपे परिष्कार करी आपना गहम अमानरे संग्रह करी रखिबे किंतु अगाड़ी जाक अग्निबाण अग्नि रे पड़ी पकाइबे हालेलुया हालेलुया हम स्पष्ट भाव जानलो कोन पडलोटी जे प्रभु को शरणागत हेबा एक उत्तम विषय अछि आ जे पडलु कोन जे ताहान को हाथ खुला अछि आ से दिने उड़ाइबे का उड़ाइबे लोग माने धान काटे आनबे मंडाइबे तापरे गोडा नै करी उड़ाइबे कोन का उड़ी उड़ी गाड़ी जीवार धान तले गादी भाई कि नहीं तो देखम तो सही जिसु कोठारे अनुगमन करथि लोक माने समान धाम स्ट्रॉंग होबे आ जे जिसु को अनुगमन करी समान एक्टिंग करथिबे प्रभु समान उड़ाइ देबे समान पोल हे करी अर्थात उडला पटु देबे देखा है जिस जगह बंदो राज करी बेडी सकिलो तो आप माने परफेक्टली जानि पाथिबे तो देखो दो मोटे माने तो जिसु को अनुगमन करबा गुरुत्वपूर्ण विषय है आ जे मान जिसु को अनुगमन करती नाही समान से पोल सदृश होई छै उड़ाइला परे पवनला परे नरकी लेकिन भाई से लुड़ो में इच्छा करू ना से गादी आ इच्छा करू हां कोन तो जिसु पुत्र कहउछंती ताहा को हाथ रे खुला अछि आ से दिने उड़ेबे आ उड़ाइला परे जे
ପ୍ରଭୁଙ୍କର ଅନୁଗମନ କରୁଛି ସତ୍ୟରେ ତାଙ୍କର ଉପାସନା କରୁଛି ସତ୍ୟ ଭାବରେ ତାଙ୍କ ସାଙ୍ଗରେ ଲାଗି ରହିଅଛି ଭୟ କରୁଛି ବିଶ୍ୱାସ କରୁଛି ତାଙ୍କର ଅନୁଗମନ କରୁଛି ସେ ଦିନେ ପବିତ୍ର ଆମ ଅଧିକାରୀ ସେ ଆଲୋକରେ ପ୍ରଜ୍ୱଳିତ ହେବ ପ୍ରେଜ୍ ଦ ଲର୍ଡ ହାଲେଲୁୟା ହାଲେଲୁୟା। ତ ଆମମାନଙ୍କୁ ଦୁଇଟା ରାସ୍ତା ଆମକୁ ବାଛିବାକୁ ପଡ଼ିବ ଗୋଟେ ହେଉଛି ପ୍ରଶସ୍ତ ରାସ୍ତା ଆଉ ଗୋଟେ ହେଉଛି କଠିନ ରାସ୍ତା ଆମମାନଙ୍କୁ এই বিষয় ଜାଣିବା ଆମର ନିହାତି ଆବଶ୍ୟକ ଅଛି ପ୍ରଭୁ ଯୀଶୁ ଆମମାନଙ୍କୁ এই ଗୋଟେ କଥା କହୁଛନ୍ତି ମୋର ଅନୁଗମନ କର ପ୍ରଥମରେ କହିଲେ ଯେଉଁମାନେ ଆଲୋକରେ ପ୍ରବେଶ କରିବ ଦ୍ୱିତୀୟରେ କହୁଛନ୍ତି ମୋର ଅନୁଗମନ କର ସ୍ୱର୍ଗରେ ସ୍ଥାନ ପାଇବ ତୃତୀୟରେ କହୁଛନ୍ତି ନିଜମାନଙ୍କୁ ମଣିଷ କରିବା এই ବିଷୟ ଆପଣମାନେ ଚିନ୍ତା କରନ୍ତୁ ପ୍ରଭୁଙ୍କର ଅନୁଗମନ କରୁଥିବା ଲୋକମାନେ ନିରାଶ କରିବେନି ଅର୍ଥାৎ ପ୍ରଭୁ ଯୀଶୁ ସେମାନଙ୍କୁ ଆଶା କରିଦେବେ ପ୍ରେଜ୍ ଦ ଲର୍ଡ ହାଲେଲୁୟା ଆମକୁ ଆତ୍ମିକ ଦୀପ କେବେ ଲିଭିବ ନାହିଁ କାହିଁକି ଦେବେ ନାହିଁ ପ୍ରଭୁ ନିଜେ ହିଁ ଆଲୋକ ଆଉ ଯିଏ ତାଙ୍କୁ ଅନୁଗମନ କରେ ସେ ସବୁବେଳ ପାଇଁ ସେ ଆଲୋକ ହିଁ ଜଳିଯିବ ଆମମାନେ এই বিষয়ে ଚିନ୍ତା କରନ୍ତୁ ପ୍ରଭୁଙ୍କର ଅନୁଗମନ କରନ୍ତୁ ପ୍ରଭୁ ଆପଣମାନଙ୍କୁ ନାନା ଅଦ୍ଭୁତ କର୍ମ କରାଇବେ ପ୍ରେଜ୍ ଦ ଲର୍ଡ ହାଲେଲୁୟା ପ୍ରଭୁଙ୍କର ଅନୁଗମନ କରିବା ଆଉ ଆଲୋକରେ ପ୍ରବେଶ କରିବା ପାଇଁ ଇଚ୍ଛା କରିବା ପ୍ରଭୁ ଏହି ସମ୍ପୂର୍ଣ୍ଣ ବାକ୍ୟ ଦ୍ୱାରା ଆପଣମାନଙ୍କୁ ପ୍ରଭୁ ବିଷୟ आगामी दिनों में अनेक प्रकार क्या प्रभुर सुसमाचार प्रचार और अनेक पाठ्यक्रम हमको शिखाइले स्वर्ग विषय नीति विषय और ज्योति विषय द्वारा किताब निमंते हमको अनेक प्रकार शिक्षा देने नूतन नियम हमारे जानी से वाक्य को हमें सब बोले सदा मने रखी देवार दरकार प्रभु हमन वाक्य द्वारा वाक्य देले